ଗଙ୍ଗାରେ ଭୈରା ବାଜା ବରବର ଠାକୁର ହରେ ବରତା ଗଜା ଗଙ୍ଗାରେ ଭୈରା ବାଜା ବରବର ଠାକୁର ହରେ ବରତା ଆଜ୍ଞା 12 ବର୍ଷର ପୁଅ ସୁନ୍ଦରିତ ସମରାଜ୍ଞା ଶିକାର କରିବା ପାଇଁ ଆଜ୍ଞା ବାହାରି ପଡ଼ିଛି ଚତୁଃପାର୍ଶ୍ୱର ଯାଉଛି ସୁନ୍ଦରିତ ସମର ଚିନ୍ତା କରୁଛି ଅନେକ ଅରଣ୍ୟ ମଧ୍ୟରେ ମୁଁ ବୁଲିବା ପରେ ପକ୍ଷୀକୁ ଶିକାର କରିବା ପାଇଁ ହେଲେ କିଛିଟା ଉପାୟ ବାହାର କରିବା ପାଇଁ ପଡ଼ିବ ଆଜ୍ଞା ଚତୁର୍ମାସ ଚାହୁଁଥିଲା ମା 12 ବର୍ଷର ପକ୍ଷୀକୁ କେମିତି କଣ ଶିକାର କରିବ ହସ୍ତ ଗୁଡ଼ିକ ପାଉନାହିଁ ଆଜ୍ଞା ପଛକୁ ଚାହିଁଦେଲା ଯେତେବେଳେ ସୁନ୍ଦରିତ ସମୟ ସେଇ ବର ଗଛରେ ଆଜ୍ଞା ବର ଗଛ ମୂଳରେ ଗଙ୍ଗା ନଦୀଟିଏ ଅଛି ସେଇ ଗଙ୍ଗା ନଦୀ ନିକଟରେ ଉଚ୍ଚ ସ୍ଥାନ ଦିଶୁଛି এই গঙ্গা নদী নিকটরে ମୁଁ କିଛି ଜଳପାନ କରି ତୃଷା ନିବାରଣ କରି ଟିକେ ବିଶ୍ରାମ ନେଇ ମୋ ଗୃହକୁ ଚାଲିଯିବି ଏବଂ ଶିକାର ମଧ୍ୟ କରିବି ସେଇ କଥା ଚିନ୍ତା କରିଲ ବାପା 12 ବର୍ଷର ପୁଅ ଆଜ୍ଞା ଗଙ୍ଗା ଜଳ ଗୋଟିଏ ପାଟିରେ ପୁଟେ ପାନ କରିଦେଲା ପାନ କରିଦେଇ ଚିନ୍ତା କଲା ଏଇ ଉଚ୍ଚ ସ୍ଥାନରେ ପାଦ ଦେଇ ଯଦି ମୁଁ ଶିକାର କରିବି ତାହେଲେ ମୋତେ ଶିକାର କରିବାଟା ସହଜ ହବ ଏଇ କଥା ଚିନ୍ତା କରି ଯେତେବେଳେ ସୁନ୍ଦରୀଙ୍କ ଖବର ଆଜ୍ଞା ସେ ଉଚ୍ଚ ସ୍ଥାନ ଉପରେ ପାଦ ଥୋଇଦେଲା ରାଜ୍ୟ ବଜାର ହେ ପୋଲ ପୋଲ ଘାଟ ରେ ନାଚ ରାଜିବ ଆରେ ରେ ତାକୁ ମୁଁ ଦର୍ଶନ ନ କରି ପାରିବା ହେତୁ ଆଜି ମୁଁ ପଲ୍ଲୀଙ୍କ
ଏ ସଂସାରରେ କିଛି ନାହିଁ ନାହିଁ ଗୋପାଳ Chica,
ତାହେଲେ ନିଶ୍ଚିତ ଭାବରେ କୃଷ୍ଣକୁ ଖୋଜିବାକୁ ବାଧ୍ୟ ଆଜ୍ଞା ହଠାତ୍ ଯେମିତି ବରଜିଲା ସମୁଦ୍ରରେ ସତରା ଆଜି ରୁଚି ରାଗି ରଗରେ ଚର୍ଚ୍ଚିତ ହୋଇଥିଲେ ରାଗ ଚର୍ଚ୍ଚିତ ଆଜ୍ଞା ଶାନ୍ତ ହୋଇପଡ଼ିଛି ଶବ୍ଦ ହୋଇପଡ଼ିଛି ଯେ ମହାବାହା କହିବାକୁ ଦେଖିଦେଲେ ତ ପତି ऋषि चिंता कले ऋषि कहिले सुंदरित ମୁଁ ଜାଣିପାରୁଛି ମୁଁ ଅଜାଣତରେ ମୋ ତପସ୍ୟାକୁ ଭଗ୍ନ କରିଛି ହେଲେ କଣ ହେବ ତାହେଲେ ମୋ ପୁତ୍ରକୁ ଖୋଜି ଆଣି ମୋ ପାଖରେ ପହଞ୍ଚାଇ ପାରିବେ ତାହେଲେ ଦେଇଥିବା ଅତି ସାପରେ ତୁ କିଏ ବୋଲେ ଆଜ୍ଞା ସୁନ୍ଦରୀଙ୍କ ସବରେ କହିଲା ହେ ଋଷିଦେବ ଆପଣଙ୍କ ପୁଅକୁ ଯଦି ମୁଁ ଖୋଜି ଆଣି ପହଞ୍ଚାଇବି ତାହେଲେ ଅଭିଶାପରୁ ମୁକ୍ତି ପାଇବି ହଁ ତୁ ଅଭିଶାପରୁ ମୁକ୍ତି ପାଇବି ଯଦି ମୋ ପୁଅକୁ ଖୋଜିବା ପାଇଁ ତାହେଲେ ମୋ ପୁଅ ନାମ କହୁଛି ତାହେଲେ ଶୁଣିବେ ଏହି ନାମରେ ତୁ ଯଦି ମୋ ପୁଅକୁ ଡାକିବୁ ସେ ଯେଉଁଠି ଥିଲେ ସେମିତି ଥିଲେ ନିଶ୍ଚିତ ତୋ ପାଖରେ ପହଞ୍ଚିବ ଆଜ୍ଞା ପୁଣ୍ଡରୀକକୁ ଆଜି ଋଷି କହିଦେଲେ ଆରେ ପୁଣ୍ଡରୀକ ନିରୁଦ୍ଧ ବାଳକ ମୋ ପୁଅ ନାମ ଅଛି କୃଷ୍ଣ ଗୋବିନ୍ଦ ଗୋପାଳ ଏଇ ତିନୋଟି ନାମରେ ତାକୁ ଡାକିବୁ ସେ ଯେଉଁଠି ଯେମିତି ଥିଲେ ତାକୁ ତୁ ଆଣି ମୋ ପାଖରେ ପହଞ୍ଚାଇବୁ ବାପା ମୁଁ ଆଜ୍ଞା ପିତାମାତା ଅପେକ୍ଷା କରିଛନ୍ତି 12 ବର୍ଷର ପୁଅ ପୁଣ୍ଡରୀକ ସମୟକୁ କିଛି ଖାଦ୍ୟ ଆଣି ଆମକୁ ଖାଇବା ପାଇଁ ଋଷି ଅଭିଶାପ ଦେଲେ ଋଷି କହିଲେ ଯେ କୃଷ୍ଣ ମୋ ପୁଅକୁ ପହଞ୍ଚାଇ ପାରିବୁ ମୋ ପାଖରେ ତାର ଅଭିଶାପ ମୁକ୍ତି ହେଉ ଆଜ୍ଞା ଋଷି ଅପେକ୍ଷା କରିଲେ କୃଷ୍ଣକୁ ଆଜ୍ଞା ଖୋଜିବା ପାଇଁ ପୁଣ୍ଡରୀକ ସଭା ବାହାରି ପଡୁଛି ପୁଣ୍ଡରୀକ ସଭା ପଚାରୁଛି ହେ ଋଷିଦେବ ଯଦି କୃଷ୍ଣ ଗୋବିନ୍ଦ ଗୋପାଳ ହେଲା ତୁମ ପୁତ୍ରର ନାମ ତାହେଲେ ରୂପଟା ତୁମ ପୁତ୍ରର ରୂପଟା କେମିତି ଆଜ୍ଞା ଋଷି କହିଲେ ରେ ଶୁଣରେ ପୁଣ୍ଡରୀକ ମୋ ପୁତ୍ରର ରୂପ କେମିତିକା କୃଷ୍ଣ ଗୋବିନ୍ଦ ଗୋପାଳ ତିନୋଟି ନାମ କିନ୍ତୁ ଆହୁରି ଅନେକ ନାମ ଅଛି ତୁ ସେ ନାମକୁ ମନେ ରଖିପାରିବୁ ନା ସେ ତିନୋଟି ନାମରେ ଡାକିବୁ ଆଉ ସେ ଦେଖିବା ପାଇଁ କେମିତିକା ଆଜ୍ଞା କବି ହେଲା ଆପଣମାନଙ୍କର କବି ଆଜ୍ଞା ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ପଦ୍ମକେ ଲେଖିଦେଲେ କୃଷ୍ଣଙ୍କର ରୂପଟା କେମିତି ରେ ଚନ୍ଦନ